Hi everyone, Jay Jagannath. Welcome to my mini vlog. ଚାଲନ୍ତୁ ଦେଖିବା ଆଜି ମୁଁ ଲଞ୍ଚରେ କ'ଣ ବନେଇଥିଲି। ଫାର୍ଷ୍ଟ ତ ମୁଁ ଏଠି ମାଛକୁ ପୁରା ଭଲସେ ଭାଜି ନେଇଥିଲି। ତାପରେ ମୋର ମାଛକୁ ସୋରିଷ ମସଲା କରିବାର ଥିଲା, ସେଥିପାଇଁ ମୁଁ ଏଠି ମସଲା ମଧ୍ୟ ପେଷ୍ଟ କରିନେଇଥିଲି। ପିଆଜ, ରସୁଣ, ଶୁଖିଲା ଲଙ୍କା, ଟମାଟୋକୁ ମୁଁ ପୁରା ଭଲସେ ପେଷ୍ଟ କରିଦେଇଥିଲି। ତାପରେ ମୋର କରେଇ ବସେଇ, କରେଇ ଗରମ ହେଲା ପରେ ତେଲ ଦେଇ ଦେଇଥିଲି। ତାପରେ ପେଷ୍ଟକୁ ମୁଁ ସେଥିରେ ଦେଇ ଦେଇଥିଲି। ତାପରେ ମୁଁ ଭଲସେ ତାକୁ ଟିକେ ମିକ୍ସ କରିଦେଇଥିଲି। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଗରମ ମସଲା, ଫିସ୍ ମସଲା ପକାଇ ତାକୁ ଟିକେ ଭଲସେ ମିକ୍ସ କରିଦେଲି। ମସଲା ଟିକେ ହେଇଗଲା ପରେ ତାକୁ ମୁଁ ପାଣି ଦେଇକି ଟିକିଏ ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ତା'ର ଟିକେ ଫୁଟିଲା ପରେ ମୁଁ ମାଛକୁ ମଧ୍ୟ ଛାଡ଼ି ଦେଇଥିଲି। ତାପରେ ଏଠି ମୋର ମାଛ ସୋରିଷ ମସଲା ହେଇଯାଇଥିଲା। ଦେନ୍ ମୁଁ ଦହି ସହିତ ବ୍ଲାକ୍ ସଲ୍ଟ ଆଣ୍ଡ କଞ୍ଚା ଲଙ୍କାକୁ ଏଠି ମୁଁ ମିକ୍ସ କରିଦେଲି, କାରଣ ଦହି ପଖାଳ ଆମର ବନେଇବାର ଥିଲା। ତ ଦହି ପଖାଳରେ ଏଇ ଦହିଟା ଦେଲେ ମୋତେ ଟିକେ ବହୁତ ଭଲ ଲାଗେ ପର୍ସନାଲି। ବାକି ଆଉ ସମସ୍ତଙ୍କୁ କ'ଣ ଲାଗେ ମୁଁ ତ କହିପାରିବିନି। ତାପରେ ପଖାଳ ପାଇଁ, ଦହି ପଖାଳ ପାଇଁ ଛୁଙ୍କ ଦେଇ ଦେଇଥିଲି। ଆମ୍ବ ଅଦା, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ଫୁଟଣ ଦେଇକି ଶୁଖିଲା ଛୁଙ୍କ ଦେଇଦେଲି। ତାପରେ ମୋର ଏଠି ରେଡ଼ି ହେଇଯାଇଥିଲା ମାଛ ସୋରିଷ ମସଲା ଆଉ ମାଛ ପିତ୍ତକୁ ଆଳୁ ଦେଇକି ଭାଜି ଦେଇଥିଲି। ତାପରେ ଆମେ ଏଠି ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, love you all.